ମାରି ଦେଇଛି। ମୋ ଝିଅ ବି କହୁଥିଲା ବାର ଝିଅ ସହିତ ସିଏ କଥା ହଉଛି। ଜହ୍ନାଦ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ୱାମୀ ସାଜିଲା ଶୈତାନ, ନିଶା ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ କଲା ହତ୍ୟା। ଦୁଇ ପ୍ରେମିକାଙ୍କ ସହ ମିଶି ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ଏମାର ସ୍ୱାମୀର ମର୍ଡର ପ୍ଲାନରେ ଫସିଗଲା ସ୍ତ୍ରୀ। ପ୍ରେମ ପାଇଁ 4 ବର୍ଷର ପ୍ରେମ ବିବାହରେ ପଡ଼ିଲା ଯବନିକା। ହତ୍ୟାର ଖୁଲାସା କଲା ପୋଷ୍ଟମର୍ଟମ ରିପୋର୍ଟ। ରାଜଧାନୀରେ ଛାତି ଥରାଇ ଦେଲା ପରି ଘଟଣା। ମର୍ଡର ମିଷ୍ଟର ପର୍ଦ୍ଦାଫାସ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, ଦୁଇ ସହଯୋଗୀ ରୋଜି ପାତ୍ର ଏବଂ ଇଜିତା ଭୂୟାଁ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତକ ଶୁଭଶ୍ରୀ ନାୟକ, ଘର ଖୋର୍ଦ୍ଧା ଅଞ୍ଚଳରେ। ଗତ 4 ବର୍ଷ ତଳେ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରଙ୍କୁ ପ୍ରେମ ବିବାହ କରିଥିଲେ। କୌଣସି କାରଣରୁ 2 ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ବାପ ଘରେ ରହୁଥିଲେ ଶୁଭଶ୍ରୀ। ଏହାରି ଭିତରେ ଇଜିତା ଭୂୟାଁ ଏବଂ ରୋଜି ପାତ୍ରଙ୍କ ସହ ପ୍ରଦ୍ୟୁମ୍ନଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସମସ୍ତେ ମିଶି ରଚିଥିଲେ ଷଡ଼ଯନ୍ତ୍ର। 28 ତାରିଖରେ ଶୁଭଶ୍ରୀଙ୍କୁ ଆଣି କେଶୁରା ଅଞ୍ଚଳରେ ଭଡ଼ା ଘରେ ରଖିଥିଲା। ପରେ ଭରତପୁର ଅଞ୍ଚଳରେ ଏକ ଘରକୁ ଆଣି ଭିତରପଟୁ ଲକ୍ କରିଦେଇଥିଲେ 3 ଅଭିଯୁକ୍ତ। ପ୍ରଥମେ ଶୁଭଶ୍ରୀଙ୍କୁ ଜୋର ଜବରଦସ୍ତ କରି ଇଜିତା ଇଞ୍ଜେକ୍ସନ ଦେଇଥିଲା। ପରେ ସ୍ୱାମୀ ପ୍ରଦ୍ୟୁମ୍ନ ଇଞ୍ଜେକ୍ସନ ଦେଇଥିଲା। ଶୁଭଶ୍ରୀ ବେହୋସ ହେବା ପରେ ଏକ ଘରୋଇ ହସ୍ପିଟାଲକୁ ନେଇ ବିଷ ଖାଇଥିବା କଥା କହିଥିଲା ସୈତାନ ସ୍ୱାମୀ। ପରେ ଡାକ୍ତର ରିସିଭ୍ ଡେଥ୍ ବୋଲି ଘୋଷଣା କରିଥିଲେ। ସେପଟେ ଶୁଭଶ୍ରୀଙ୍କ ବେନ୍ ଓ ବେକରେ ନଖ ଚିହ୍ନ ଥିବାରୁ ପୋଲିସର ସନ୍ଦେହ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ପୋଲିସ। ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବ୍ଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା ତାଙ୍କୁ ଫୋର୍ସିବ୍ଲି ସେଇ ଇଞ୍ଜେକ୍ସନଟା ଆଡମିନିଷ୍ଟର କରାହେଇଛି। ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବ୍ଲି ଆନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ 3 ଜଣଙ୍କୁ ଯେଉଁମାନେ ଡାଇରେକ୍ଟଲି ଓ ଇନ୍ଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା ଏଇ ଦଣ୍ଡ ଇନ୍ଭେଷ୍ଟିଗେସନ୍। ମୋ ଝିଅ ମୋ ଘରେ ଥିଲା, ମୋ ଝିଅକୁ ପାଲେଇକି ଡାକିକି ନେଇ ମାରିଦେଲା ଆଜ୍ଞା। ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି ମୋ ପିଲାକୁ ନ୍ୟାୟ ଦରକାର, ମୋ ପିଲା ପାଇଁ ଉଚିତ ନ୍ୟାୟ ଦରକାର। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। କେଉଁ ମେଡିସିନ ଦୋକାନରୁ ଆଣିଥିଲେ ନିଶା ଇଞ୍ଜେକ୍ସନ ଆଉ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରିବ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।